ହେଲା। ଆଜି କ'ଣ ହେଇଛି? ଓ ରେଡ଼ି ଡାଲମା ଆଉ ଡାଲମାଟା ଟିକେ ଆଜି ଘୋଡ଼େଇଦେବା। ଶୁଖିଲା ଲଙ୍କା ତା ଦେହରେ କଞ୍ଚା ଲଙ୍କା ଟିକେ ଦଳିଦେବା। ଆଳୁ ଭର୍ତ୍ତା, ଭେଣ୍ଡି ଭଜା। ଯେତେବେଳେ ମୁଁ ନେବି ସେତେବେଳେ ମୋ ମୁହଁଟାକୁ ଟିକେ ଦେଖେଇବି, ଖାଇକି ଦେଖିକି କହୁଛି ମୁଁ କେମିତି କ'ଣ ଲାଗୁଛି। କହିଲି ବଢ଼ିଆ ଲାଗୁଛି। ପୁରା ମଜା ଅଛି। 2 ମିନିଟ୍ ପରେ କାଟିବୁ ରେ। କେତେ ହେଲେ